नमस्कार, गुड इवनिंग फ्रेंड्स, मु जया आपणमानंकु स्वागत जणोची आजिकार एपिसोड रे। फ्रेंड्स, एका एका जम्मा भी भल लागेना, आउ सेति पाए कि मु डेली आसुची एठी आपणंकु किछि स्टोरी सुणोची, किछि कथा सुणोची, आपणंकर मेसेजेस पढुची, आपणंक मन कथा मो पर्यंत पहुँचुची, आउ मु आपणमानंकर ही मन कथा आपणंकु पहुँचुची। आउ हाँ, मन रखिबे जहाँ भी कथा कहूँ कौटि ना कौटि मो मन कथा तो निहाति लुचिके अच्छे सब कथा भितर चलतु आजिकार स्टोरी लिखिकी पठाई आमको निजाम। निजाम लिखती कि तीन सांग थिले एंड तीन सांगों भितर गोटे सांग गोटे पुओटे कहला कि देख ये कार्टा ना तार गोटे नुआ कार आसला एंड से कहला ये कार्टा मत मो बड़ भाई गिफ्ट कर गोटे सांग कहला काश मोर भी एमती गोटे बड़ भाई होता जी कि मते एमती गोटे कार गिफ्ट कर पार थांदा। आउ थर्ड सांगटी कहला काश मु तोर सेई भाई हे पार थांदी जी कि तते एमती गोटे कार गिफ्ट कर पार थांदी। आउ थापर दिजण को अनेक ही बहुत खुशी हेले एवं एकदम फ्रेंडशिप रा जादू की छप्पी दे देले। फ्रेंड्स, आज का स्टोरी एतिकी ही थिला बिकॉज बहुत टाइम एमती हुए कि आमे आम सांग साथी मानन को भीतर ही थाउ आउ तांक भितरे गोटे संपर्क थाए कि भी आउ गोटे संपर्क खोजु किंतु फ्रेंड्स मन रखंतु सेई संपर्कटी तांक भितर ही थाए केवल आपण दिल से फील करले हैला। राइट, तो एई दी सांगंकर रिलेशनशिप पुणी भाईर रिलेशनशिप रे भी चेंज भी हो जाय पारे। आगु को बढ़ेबा आम प्रोग्राम एंड बर्तमान देखिबा आम सहित फोन लाइन रे के अछंती। हेलो हेलो हेलो, नमस्कार, के कहउ छंती? मोला बोल बोली। आज्ञा, कोठु कहउ छंती? भद्रक। अच्छा, हो मुना कोन तो आपण कोन कहबा को चाहउ छंती? ओए भाई मान जान जे मो ओटे सांग मोर मो माने बहुत बहुत बाकी था ना हो जे तपो। अच्छा, सांगो ना सांगी? सांगो। अच्छा, सांगो सांगो रो ना तपो? हां। तो से पो ना जियो? पो तारा जी बर्थडे है जी। ओके, चलन तो ठीक अछि, ताले तांको पई की हैप्पी बर्थडे एवं आपण तप्पुं को बिसर आउ कोन कहबा को चाहेबे। चलन तो फ्रेंड्स, फोन कटि गला एंड वर्तमान मु गोटे क्वेश्चन हमको आपण को पढ़ के सुनाई दो छी। मते एक प्रश्न टी पचारि छंती प्रिंस आशीष, से लेखंती हाय मैडम, मु आशीष कहू छी, मते खाली गोटे जिंस जानिबार अछि, वन साइड लव बेटर ना डबल साइडेड लव बेटर? ओके प्रिंस, ऑब्वियसली इट्स अ वेरी ऑब्वियस आंसर कि जोठी लव दी अड़ू थाए ताकु ही लव कहा जाए एंड जोठी वन साइडेड लव थाए ताकु लव कहा जाए नहीं बोली सेमती नुह, किंतु यू नो वन साइड लव रे सब बेले जे भल पाए से कष्ट पाए, तेणु करे आपण वन साइडेड लव को जिबे ही काहे कि मनुष भल एथिपाय पाए काहे ना सी जेतिकी ताकु जणु को भल पाउची सामना वाला रो भी रिस्पोंस सेतिकी हेले ना मनीष खुशी हुए खुशी रुए, तेणुक आई थिंक जिते आम क्या भल पाऊे एंड सामना वाला भी आमको से भल पाऊे से आम लाइफटा यू नो हैपनिंग सबकि सुंदर सुंदर देखा जाए, किंतु बेले बेले एमती भी हुए कि आम जन जन को भल पाऊ एंड सी आमको भल पाते बट आम लवटा सेल्फलेस थाए आम लव्रे कौन सेल्फिशनेस न थाए कौन एक्सपेक्टेशन न थाए बट आम से लोकटा को भल पाऊ। जदि आपण सेमती भल पाउछंती ताहाले आपणकर मन भितरटा सेतिकि स्ट्रांग भी हवा दरकार कि आगो को कोन कोन आसीबा ताकु फेस करया पई सेतिकि स्ट्रांग रहे दरकार, किंतु जदि आपण सेतिकि स्ट्रांग नाहंती ताहाले केबे भी वन साइडेड लव जमा करंतुनी, सबबेले मन रखंतु ताकु ही भल पांतु जे आपणकु भल पाउछ। बे चालंतु देखिबा हम सहित फोन लाइन रे वर्तमान के अछंती। हेलो हेलो यस हेलो, के कहउछंती?
ରାଜ କଟକରୁ କହୁଛି। ଆଜ୍ଞା ନମସ୍କାର ସାର, କେମିତି ଅଛନ୍ତି? ଫାଇନ, ଆପଣ କେମିତି ଅଛନ୍ତି? ହଁ ମୁଁ ବହୁତ ଭଲ ଅଛି। ଆଚ୍ଛା ଆପଣ ପାଠ ପଢୁଛନ୍ତି? ଆଜ୍ଞା। ଓକେ, ତ ରାଜ କୁହନ୍ତୁ କ'ଣ କହିବାକୁ ଚାହିଁବେ, କ'ଣ ଅଛି ଆପଣଙ୍କ ମନରେ? ମୋ ଗାର୍ଲଫ୍ରେଣ୍ଡଙ୍କର ଆଜି ବର୍ଥଡେ, ତ ତାଙ୍କ ପାଇଁ ଗୋଟେ ୱିଶ୍ କରିଦିଅନ୍ତୁ। ଓକେ, ଖାଲି ସେତିକି ପାଇଁ ଆଉ ଆପଣ କିଛି କହିବେନି? ତାଙ୍କ ପାଇଁ ଗୋଟେ ସୁଟ୍ ଗୀତ ଦେଖିବୁ। ଓକେ ଚାଲନ୍ତୁ, ମୁଁ ଗୀତ ତ ଦେଖେଇଦେବି, ବଟ୍ ମୁଁ ଚାହୁଁଛି କି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ କିଛି ଗୋଟେ ବଢିଆ କଥା କୁହନ୍ତୁ, ଯୋଉଟା କି ତାଙ୍କ ପାଇଁ ବେଷ୍ଟ ଗିଫ୍ଟ ହବ। ମୁଁ ତାଙ୍କର ମାନେ ସେ ବହୁତ ଭଲ ରୁହନ୍ତୁ, ବାସ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଆପଣ ତାଙ୍କୁ କେତେ ଭଲ ପାଆନ୍ତି? ମୁଁ ତାଙ୍କୁ ବହୁତ ଭଲ ପାଏ। ଆଚ୍ଛା ତାଙ୍କର ମତେ ତିନିଟା ଭଲ ଗୁଣ କୁହନ୍ତୁ। ତାଙ୍କର ଭଲ ଗୁଣ, ସେ ସତ କଥା କୁହନ୍ତି। ହଁ, ଆଉ ଗୋଟେ ଜିନିଷ, ସେମାନେ ବେଶୀ ରାଗନ୍ତିନି। ଓକେ, ଆଉ ଗୋଟେ? ଆଉ ଗୋଟେ ସେମିତି ତାଙ୍କର କିଛି ନାହିଁ। ଆଉ ଗୋଟେ କିଛି ନାହିଁ? ନା, ମାନେ ସତ କଥା କୁହନ୍ତି ଆଉ ରାଗନ୍ତିନି, ଆଉ କିଛି ଭଲ ଗୁଣ ନାହିଁ। ଆଉ ଭଲ ଗୁଣ କଣ? ସେମାନେ ତାଙ୍କ ବହୁତ ଫ୍ରେଣ୍ଡ ଅଛନ୍ତି। ହଁ, ତାଙ୍କୁ ମୋ ପାଇଁ ବହୁତ ବହୁତ ମାନେ ଭଲ ପାଇବା, ବହୁତ ହିଁ ଜଣେଇବେ। ଓକେ ଠିକ ଅଛି, ଜଣେଇଦେବି। ଥ୍ୟାଙ୍କ ୟୁ ଭେରି ମଚ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହାନ୍ତି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆମ ସହିତ ସେୟାର କରିବା ପାଇଁ କିମ୍ବା କାହାକୁ କିଛି ମନ କଥା କହିବା ପାଇଁ, ତାହେଲେ ଫଟାଫଟ ଆମକୁ ଫୋନ୍ କରନ୍ତୁ। ଆମ ନମ୍ବର ହେଉଛି 0674230338। ଫ୍ରେଣ୍ଡସ୍, ମୋତେ ବହୁତ ହି ବଢ଼ିଆ ଲାଗିଲା ଗୀତଟି। ଆସନ୍ତୁ ବର୍ତ୍ତମାନ ଆଉ ଗୋଟେ ଭଲ କ୍ୱେଶ୍ଚନ୍ ପଢ଼ିକି ମୁଁ ଶୁଣାଉଛି, ଆଣ୍ଡ ଏଇ କ୍ୱେଶ୍ଚନ୍ଟି ମୋତେ ଲେଖିକି ପଠାଇଛନ୍ତି ପ୍ରସାଦ ଦେଉରୀ। ସେ ଲେଖନ୍ତି, ମୁଁ ପ୍ରସାଦ ଟିଗିରିଆରୁ, ଲାଇଫ୍ରେ ଫାଦର ମଦର ଆଗ ନା ୱାଇଫ୍ ଆଗ, ପ୍ଲିଜ୍ ସଜେସନ୍ ଦିଅନ୍ତୁ ମୋ କ୍ୱେଶ୍ଚନ୍ର। ଓକେ ପ୍ରସାଦ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟି ଆପଣ ପଚାରିଲେ। ଆପଣ ପଚାରିଲେ ବାପା ମାଆ ଆଗ ନା ୱାଇଫ୍ ଆଗ। ମୁଁ ତ ସବୁବେଳେ କହିବି କି ସବୁ ମଣିଷଙ୍କ ପାଇଁ କି ବାପା ମାଆ ସବୁବେଳେ ଆଗ, ରାଇଟ୍? ବାପା ମାଆ ଆମ ପାଇଁ ଯେତିକି ଜିନିଷ କରିଥାନ୍ତି, ବାପା ମାଆଙ୍କ ପରିକି ବାପା ମାଆଙ୍କ ପରିକା ତାଙ୍କ ଜାଗା ଆଉ କେହି ନେଇପାରିବେନି। କିନ୍ତୁ ଆଉ ଗୋଟେ କଥା ଆପଣ ଭାବିଛନ୍ତି କି, ଯେମିତି ଆପଣଙ୍କ ପାଇଁ ଆପଣଙ୍କ ବାପା ମାଆ ସବୁବେଳେ ଆଗ, ସେମିତି ଗୋଟେ ଝିଅ ତାଙ୍କ ଲାଇଫ୍ରେ ଯିଏ ତାଙ୍କ ପାଇଁ ସବୁଠୁ ଆଗ ଥିଲେ, ମାନେ ତାଙ୍କ ବାପା ମାଆ, ତାଙ୍କ ବାପା ମାଆଙ୍କୁ ସେ ପଛରେ ଛାଡ଼ି ଆପଣଙ୍କ ସହିତ ବାହାଘର ହେଇକି ଆପଣଙ୍କ ଘରକୁ ଆସିକି ଆପଣଙ୍କ ଫ୍ୟାମିଲିକୁ ଏକ୍ସେପ୍ଟ କରିକି ଆପଣଙ୍କ ବାପା ମାଆଙ୍କୁ ନିଜ ବାପା ମାଆ କରିକି ଭାବି ନେଇଛନ୍ତି, ତାହେଲେ ଆପଣ ତାଙ୍କୁ କେଉଁଠି ଜାଗା ଦେବେ ନିଜେ କୁହନ୍ତୁ, ରାଇଟ୍? ବାପା ମାଆ ନିହାତି ଆଗ, କିନ୍ତୁ ସବୁବେଳେ ଭାବିବା ଦରକାର କି ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ସିଏ ତା ଫ୍ୟାମିଲିକୁ ଛାଡ଼ିକି ଆସେ ଆପଣଙ୍କ ଘରକୁ ଆସିକି ସବୁ କାମ ଧାମ କରି ସବୁ ଜିନିଷ ବୁଝି ଆପଣଙ୍କ ଫ୍ୟାମିଲିର ସବୁ ରେସ୍ପନ୍ସିବିଲିଟି ନେଇକି ସିଏ ଆପଣଙ୍କ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଏ, ଏବଂ ଯାହାକୁ ସିଏ ବାପା ମାଆ ବୋଲି କୁହେ, ଯେଉଁଟାକି ତା ପାଇଁ ସବୁଠୁ ବେଷ୍ଟ ବଡ଼ ପ୍ରାୟୋରିଟି, ସେ ସମସ୍ତଙ୍କୁ ଛାଡ଼ିକି ଗୋଟେ ନୂଆ ଫ୍ୟାମିଲିରେ ଆସିକି ତା'ର ଗୋଟେ ନୂଆ ଫ୍ୟାମିଲି କରେ, ତାହେଲେ ନିହାତି ତା'ର ବି ପୋଜିସନ୍ଟା, ତା'ର ବି ଜାଗାଟା ସେଇଠି ହିଁ ରହିବା ଦରକାର ଯେଉଁଠିକି ସିଏ ତାଙ୍କ ଘରେ ପାଉଥିଲା। ଏତେ ଗିହ୍ଲାରେ, ଏତେ ଗେଲ ବସରରେ ବଢ଼ିକି ଆସିକି ଗୋଟେ ନୂଆ ଫ୍ୟାମିଲିରେ ସବୁ ଜିନିଷ ଆଡ଼ଜଷ୍ଟ କରିବା ଗୋଟେ ଝିଅ ପାଇଁ ଏତେ ସହଜ ନୁହେଁ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆମେ ସଡ଼ନ୍ଲି ଯେତେବେଳେ କୌଣସି ପାର୍ଟିରେ କି କେଉଁଠି ବି ଗୋଟେ ନୂଆ ଲୋକମାନଙ୍କ ସହିତ ମିଶୁ, ଆମେ ହଠାତ୍ ମିଶିପାରୁନା, ଆମକୁ ବହୁତ ସମୟ ଲାଗେ, ଆମେ ଭାବୁ ଆମେ ନିଜ ଲୋକମାନଙ୍କ ସହିତ ରହିଲେ ହିଁ ଭଲ। କିନ୍ତୁ ଗୋଟେ ଝିଅ ପୁରା ଲାଇଫ୍ ପାଇଁ ଗୋଟେ ନୂଆ ଫ୍ୟାମିଲି ସହିତ ଆସିକି ନିଜକୁ ମିଶେଇକି ନିଜକୁ ଇନଭଲ୍ଭ କରିକି ରୁହେ, ତାହେଲେ ତା ଜାଗା ବି ସେତିକି ଇମ୍ପୋର୍ଟାଣ୍ଟ ହେବା ନିହାତି ଦରକାର, ରାଇଟ୍? ତେଣୁକରି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି, ଯଦି ଆପଣ ବାପା ମାଆ ଏବଂ ସ୍ତ୍ରୀ, ବାପା ମାଆ ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ, ଯଦି ଏଇ ଦୁଇ ଜଣଙ୍କୁ ସମାନ ଜାଗାରେ ରଖିକି ଆପଣଙ୍କ ଲାଇଫ୍ ଚଳେଇ ପାରିବେ, ତାହେଲେ ଭାବନ୍ତୁ ଆପଣ ବି ଗୋଟେ ପରଫେକ୍ଟ ପୁଅ ଆଉ ଗୋଟେ ପରଫେକ୍ଟ ହଜବେଣ୍ଡ ହେବେ। ତେଣୁକରି ଆପଣ ଯଦି ଭାବୁଛନ୍ତି ମା ବାପାଙ୍କ ଆଗ ଜାଗା ଦେବା ଉଚିତ ନା ଆଗ ସ୍ତ୍ରୀକୁ ଜାଗା ଦେବା ଉଚିତ, ଠିକ୍ ସେମିତି ଆପଣଙ୍କ ସ୍ତ୍ରୀ ବି ଭାବୁଥିବେ କି ମା ବାପାଙ୍କୁ ଆଗ ଜାଗା ଦେବି ନା ହଜବେଣ୍ଡକୁ ଆଗ ଜାଗା ଦେବି।
ତାହେଲେ ଭାବନ୍ତୁ ଆପଣଙ୍କୁ ବି ଗୋଟେ ପରଫେକ୍ଟ ହଜବେଣ୍ଡ ହେବା ପାଇଁ କି ସେଇ ଲେଭେଲଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ କି ମା ବାପାଙ୍କୁ ଏବଂ ୱାଇଫ୍କୁ ଦୁଇ ଜଣକୁ ଏକାପରି ରଖିକି ଆପଣଙ୍କ ଲାଇଫ୍କୁ ଆଗକୁ ନେବାକୁ ପଡ଼ିବ। तेबे फ्रेंड्स ये थिला क्वेश्चन प्रसाद करो बहुत बढ़िया क्वेश्चन टी पचारे आई थिंक जितेबाला मत क्वेश्चन आसाला मुझे ये जिनस भावुली तापर मुझे भाविली कि राइट आमको कौ रिलेशनशिप को कौटी केतेबाला केमती रखा दरकार से आमको जानवा उचित आम कलर किए अच्छा कथ हाँपाई हेलो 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 किए कहते आज्ञा सर नमस्कार ଆପଣ କହିବାକୁ ଚାହୁଁଛନ୍ତି ମାନେ ଆମ ମା ଟିକେ ବେଶୀ କଥା ଚାହୁଁଥିଲେ अच्छा ताले माँ को दियों तो कथा बा हेलो हेलो माउसी नमस्कार हाँ नमस्कार भलो अच्छा दिया पड़ो हाँ भलो सकाळ ना बोलते जो फोन नहीं कॉल ना करना नहीं नहीं अच्छा हो फोन टा हमको को एमपी असुविधा हुए सब बड़े फोन बिजी रहे समस्ते फोन ट्राई करों थी बट आपन कौन तो माउसी आपन कौन करो चंदी अपे ଆପଣଙ୍କୁ ପୁଅ ଝିଅ ଭିତରେ ବେଶୀ କିଏ ଭଲ ପାଆନ୍ତି ପୁଅ ମାନେ ସବୁବେଳେ ମା କୁ ବେଶୀ ଭଲ ପାଆନ୍ତି ନା ଆଉ ଆପଣ କାହାକୁ ବେଶୀ ଭଲ ପାଆନ୍ତି ମୁଁ ଦୁଇ ଜଣକୁ ଆଉ କହିପାରିବେନି କାହାକୁ ବେଶୀ ଭଲ ପାଆନ୍ତି ବାପରେ ତାହେଲେ ଆପଣଙ୍କ ନାତି କଣ ଦୁଷ୍ଟା ବି କରୁଛି ନା ନାଇଁ ମାଉସୀ ଠିକ ଅଛି ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା ଆଉ ଥରେ ଫୋନ କରିବେ ଆପଣ ଆମକୁ ପୁରା ମନ ଦେଇକି ମନ ପକାନ୍ତୁ ଆମେ ସବୁବେଳେ ଅଛୁ ଆପଣଙ୍କ ପାଇଁ ଆଜ୍ଞା ନମସ୍କାର ମାଉସୀ ତ ଫ୍ରେଣ୍ଡସ ଅଜା ଆଇ ଆଉ ଜେଜେବାପା ଜେଜେମାଙ୍କ ସହିତ ପିଲାମାନଙ୍କର ଗୋଟେ ଅଲଗା ହିଁ ମଜା ଥାଏ ଅଲଗା ବଣ୍ଡିଂ ଥାଏ ଏଣୁ ଯେତେବେଳେ ନାତି ଆଉ ନାତିମାନେ ବଡ଼ ହେଇଯିବେ ଏବଂ ଆଈଙ୍କୁ ବାଇକ୍ରେ ବସେଇକି ବୁଲେଇବେ ଇମାଜିନ୍ କରନ୍ତୁ କେତେ ବଢ଼ିଆ ଲାଗିବ ସେତେବେଳେ ପୁଣି ଥରେ ଆମେ ଯିବା ଆପଣମାନଙ୍କର ପ୍ରଶ୍ନ ଆଡ଼କୁ ଆଣ୍ଡ ଦେଖିବା ମୋତେ ନେକ୍ସଟ ପ୍ରଶ୍ନ କିଏ ପଠେଇଛନ୍ତି ଏଇ ପ୍ରଶ୍ନଟି ମୋତେ ଲେଖିକି ପଠେଇଛନ୍ତି ରୂପାଲି ରାଉତ ସେ ଲେଖନ୍ତି ଦିଦି ନମସ୍କାର ମୁଁ ଯେତେବେଳେ ଟାଇମ୍ ପାଏ ଆପଣଙ୍କ ଶୋ ଦେଖେ ମୋର ଗୋଟେ କ୍ୱେଶ୍ଚନ୍ ଅଛି ମୁଁ ଗୋଟେ ପୁଅକୁ ବହୁତ ପସନ୍ଦ କରେ ହେଲେ ତାକୁ କିଛି ବି କହିପାରୁନାହିଁ କାରଣ ତାଙ୍କ ସହିତ ଯେତେବେଳେ କଥା ହେଇଥାଏ ମୋତେ ଡର ଲାଗେ ମୁଁ ତାଙ୍କୁ ଫେସବୁକ୍ରୁ ଫ୍ରେଣ୍ଡ ବନେଇଥିଲି ତାପରେ ମେସେଜରେ ବହୁତ ଦିନ କଥା ହେବା ପରେ ଫୋନରେ କଥା ହେଲୁ ହେଲେ ଆମେ ପୁରା ଦିନରେ ଗୋଟେ ଥର ହିଁ କଥା ହଉ ମୁଁ ଷ୍ଟଡିରେ ବିଜି ସିଏ ତାଙ୍କ କମ୍ପାନୀରେ ଏମିତିରେ ମୁଁ ତାଙ୍କୁ ପସନ୍ଦ କରୁଛି ସିଏ ମୋ ଫଟୋ ଦେଖିଛନ୍ତି ମୁଁ ବି ତାଙ୍କ ଫଟୋ ଦେଖିଛି ସିଏ କହୁଛନ୍ତି ଦେଖା କରିବାକୁ ମୁଁ ଦେଖା କରିବା ଠିକ୍ ହବ କି ନାହିଁ ପ୍ଲିଜ୍ ମୋତେ କୁହନ୍ତୁ ଆଉ ମୁଁ ତାଙ୍କୁ ପସନ୍ଦ କରେ ବୋଲି କହିବା ଠିକ୍ ହବ କି ନାହିଁ ମୁଁ ଜାଣିପାରୁନି ପ୍ଲିଜ୍ ମୋତେ କୁହନ୍ତୁ ରୂପାଲି ରାଉତ ଫ୍ରମ୍ ବାଲେଶ୍ୱର ଓକେ ରୂପାଲି ମୁଁ ଗୋଟେ କଥା କହିବି କି ଆଜିକାଲି ଇଣ୍ଟରନେଟ୍ରେ ଏମିତି ବହୁତ ଜଣେ ଦେଖା ହୁଅନ୍ତି ଭଲ ପାଆନ୍ତି ତାଙ୍କର ଲଭ୍ ହୁଏ ଆଣ୍ଡ ଆପଣମାନେ ସବୁବେଳେ ଦେଖୁଥିବେ କି ବହୁତ ସାରା ଝିଅମାନେ ବହୁତ ସାରା ପ୍ରୋବ୍ଲେମ୍ରେ ବି ପଡ଼ନ୍ତି ମୁଁ କହୁନି କି ଆପଣ ପ୍ରୋବ୍ଲେମ୍ରେ ପଡ଼ିବେ ବୋଲି ବଟ୍
ଯେତେବେଳେ ଆମେ ପ୍ରଥମ ଥର ଗୋଟେ ମଣିଷକୁ ଦେଖା କରିବାକୁ ଯାଉ ତା ପୂର୍ବରୁ ଆମକୁ ବହୁତ ସାରା ଜିନିଷ ଭାବି ଚିନ୍ତିକି ସେ କାମ କରିବା ଉଚିତ। ତେଣୁକରି ମୁଁ କହିବି କି ରୂପାଲି, ତମେ ଯଦି ତାଙ୍କୁ ଫେସବୁକ୍ରୁ ଫ୍ରେଣ୍ଡ ବନେଇଛ, ହେଇଥାଇପାରେ ସେ ଗୋଟେ ଭଲ ମଣିଷ ହେଇପାରନ୍ତି, କିନ୍ତୁ ତଥାପି ତମେ ତାଙ୍କୁ ଦେଖା କର, କିନ୍ତୁ ଏକୁଟିଆ ଦେଖା କରିବନି। ତମେ ତମର କେଉଁ ଭାଇକୁ କିମ୍ବା କେଉଁ ସାଙ୍ଗକୁ କାହାକୁ ସାଙ୍ଗରେ ନେଇକି ଯିବ ଏବଂ ଏକୁଟିଆ ଜାଗାରେ ଦେଖା କରିବନି। ଯେମିତି କାର୍ ଭିତରେ ହେଲା, କୌଣସି ହୋଟେଲରେ ହେଲା, ଏମିତି କୌଣସି ଜାଗାରେ ତମେ ତାଙ୍କୁ ଦେଖା କରିବନି। ଯଦି ତମେ ତାଙ୍କୁ ଦେଖା କରିବ ତାହେଲେ ସପିଂ ମଲ୍ରେ କିମ୍ବା ରେଷ୍ଟୁରାଣ୍ଟରେ, କୌଣସି ପବ୍ଲିକ୍ ପ୍ଲେସ୍ରେ ଯେଉଁଠି ବହୁତ ଲୋକ ଥିବେ ସେମିତି ଜାଗାରେ ତାଙ୍କୁ ଦେଖା କରିବ। ଆଣ୍ଡ ୟେସ୍, ଆଉ ଗୋଟେ କଥା ହେଉଛି, ତମେ ଯେଉଁଟା କହିଲ କି ମୁଁ ତାଙ୍କୁ ମୋ ମନ କଥା କହିବି କି ନାହିଁ, ରୂପାଲି ତମେ ପ୍ରଥମ ଥର ଗୋଟେ ମଣିଷକୁ ଦେଖୁଛ ଆଣ୍ଡ ପ୍ରଥମ ଥର ହିଁ ତମେ ତମ ମନ କଥା କହିବାଟା ଠିକ୍ ନୁହେଁ। ବିକଜ୍ ଆମେ ସବୁବେଳେ ଗୋଟେ ମଣିଷକୁ ଯେତେବେଳେ ନ ଦେଖିଥାଉ, ଫୋନ୍ରେ କଥା ହେଇଥାଉ, ସେତେବେଳେ ଆମ ଏକ୍ସପେକ୍ଟେସନ୍ସ ବହୁତ ଅଲଗା ଥାଏ ଏବଂ ଆମ୍ନା ସାମ୍ନା ଦେଖିଲା ପରେ ଆମ ଏକ୍ସପେକ୍ଟେସନ୍ସ ଚେଞ୍ଜ ହେଇଆସେ। ତେଣୁକରି ତମେ ତାଙ୍କୁ ଦେଖାହୁଅ ଥରେ ଦୁଇଥର, କେତେ ଥର ଦେଖା ହେଲା ପରେ ଯେତେବେଳେ ତମକୁ ଫିଲ୍ ହେବ କି ତମକୁ ଆଉ ଡର ଲାଗୁନି, ତମେ ଗୋଟେ ମଣିଷ ସହିତ କମ୍ଫର୍ଟେବଲ୍ ଅଛ, ସେତେବେଳେ ତମେ ତମ ମନ କଥା କହିବ। ଆଣ୍ଡ ରୂପାଲି, ବି କେୟାରଫୁଲ୍, ତମେ ଗୋଟେ ନୂଆ ମଣିଷକୁ ଦେଖା କରିବାକୁ ଯାଉଛ, ତେଣୁକରି ପ୍ଲିଜ୍ ଏକା ଯିବନି, ସାଙ୍ଗରେ କାହାକୁ ନେଇକି ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ବି ଚାହାନ୍ତି ଏମିତି କିଛି କ୍ୱେଶ୍ଚନ୍ସ ଆମକୁ ପଠାଇବା ପାଇଁ, ନିହାତି ପଠାନ୍ତୁ। ଆମର SMS କୋଡ୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL, ତାପରେ ଆପଣଙ୍କ ମେସେଜେସ୍ ପଠାନ୍ତୁ ଏବଂ ପଠାଇ ଦିଅନ୍ତୁ 56060। ଯେଉଁମାନେ ଫେସବୁକ୍ରେ ଅଛନ୍ତି ଆପଣଙ୍କ ପାଇଁ ଅଛି ଆମ ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେ ନା। ଆସନ୍ତୁ ଦେଖିବା ଆଜି ଆମ ମେସେଜ୍ ବକ୍ସରେ କିଏ କିଏ ଅଛନ୍ତି। ଆଣ୍ଡ ଆଜି ଆମ ମେସେଜ୍ ବକ୍ସରେ ପ୍ରଥମ ମେସେଜ୍ ଅଛି କୃଷ୍ଣଙ୍କର। ସେ ଲେଖନ୍ତି, ହାଇ ଦିଦି, ମୋ ନାଁ କୃଷ୍ଣ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଛି, ତା ନାଁ ପିଙ୍କି, ବଟ୍ ମୁଁ ଜାଣିନି ସିଏ ମୋତେ ଭଲ ପାଉଛି କି ନାହିଁ। ମୁଁ ତାକୁ କେବେ କହିନି, SMSରେ କହିଥିଲି ତାକୁ, ପ୍ଲିଜ୍ ମୋ ପାଇଁ ଆପଣ କହିଦେବେ ଆଇ ଲଭ୍ ୟୁ, ମୁଁ ତା ପାଇଁ ଥିଲି ଆଉ ସବୁବେଳେ ରହିବି। ଓକେ, ଏଇ ମେସେଜ୍ଟି ଥିଲା କୃଷ୍ଣଙ୍କ ତରଫରୁ ପିଙ୍କିଙ୍କ ପାଇଁ। ଆଣ୍ଡ ତାପରେ ଲେଖିଛନ୍ତି ପିଣ୍ଟୁ ପ୍ରଧାନ, ସେ ଲେଖନ୍ତି, ହାଇ, ମୁଁ ଗୋଟେ ଝିଅକୁ ଭଲ ପାଏ, ସିଏ ଅଲଗା କାଷ୍ଟର, ମୁଁ ତାକୁ 10 ଇୟର୍ସ ହେଲା ଲଭ୍ କରୁଛି, ସିଏ ବି ମୋତେ ବହୁତ ଲଭ୍ କରୁଛି। ମୋ ପ୍ୟାରେଣ୍ଟସ୍କୁ ଜଣେଇଲେ ସେ ଅଦର୍ କାଷ୍ଟ ପାଇଁ ମନା କରନ୍ତି, ସେ ଗୁଜୁରାତି ବ୍ରାହ୍ମଣ ଆଉ ମୁଁ ଓଡ଼ିଆ, ମୁଁ ତା ବିନା ରହିପାରିବିନି। ୱେଲ୍, ଅଗେନ୍ ଦ ସେମ୍ ପ୍ରୋବ୍ଲେମ୍ ପିଣ୍ଟୁ, ମୁଁ କ'ଣ କହିବି, ଆମେ ବହୁତ ଥର ଏଇ ବିଷୟରେ କଥା ହେଇଛେ କାଷ୍ଟ ବିଷୟରେ, ବଟ୍ କାଷ୍ଟ ବିଷୟରେ ଯଦି ଆପଣଙ୍କୁ ଫାଇଟ୍ କରିବାକୁ ଅଛି ତାହେଲେ ଆପଣଙ୍କୁ ହିଁ ଆପଣଙ୍କ ଘରେ ବୁଝାଇବାକୁ ପଡ଼ିବ। ବିକଜ୍ ଏଇଟା ଗୋଟେ ଏମିତି ଜିନିଷ କି ଆମକୁ ଏହି କାଷ୍ଟର ପ୍ରୋବ୍ଲେମ୍ଟିକୁ ହଟାଇବା ପାଇଁ ବହୁତ ଟାଇମ୍ ଲାଗିବ। ସୋ ୟୁ ହ୍ୟାଭ୍ ଟୁ ବି ଭେରି ଷ୍ଟ୍ରଙ୍ଗ୍। ଆଣ୍ଡ ତାପରେ ଲେଖିଛନ୍ତି ରାଜେଶ କୁମାର ଶର୍ମା, ସେ ଲେଖନ୍ତି, ହାଇ, ମୁଁ ରାଜେଶ ଶର୍ମା, ମୁଁ ଶୁଭଶ୍ରୀ ଦାସ, ମୋ ଗର୍ଲଫ୍ରେଣ୍ଡକୁ ବହୁତ ଭଲ ପାଏ, ହେଲେ ସିଏ ବିଲିଭ୍ କରୁନି ମୁଁ ତାକୁ ଲଭ୍ କରୁଛି ବୋଲି। ଜୟା ଦିଦି, ପ୍ଲିଜ୍ ତାକୁ କୁହନ୍ତୁ କି ମୁଁ ତାକୁ ବହୁତ ଭଲ ପାଏ। ଓ ହାଉ ସ୍ୱିଟ୍। ୱେଲ୍, ରାଜେଶଙ୍କ ତରଫରୁ ଥିଲା ଏଇ ମେସେଜ୍ଟି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ। ସୋ ତାଙ୍କ ଗର୍ଲଫ୍ରେଣ୍ଡ ସୌମ୍ୟାଶ୍ରୀ, ପ୍ଲିଜ୍ ୟାର ୟକିନ୍ କର ଲୋ, ୟୁ ନୋ ବେଳେବେଳେ ରାଜେଶ। ଆଉ ଗୋଟେ କଥା ବି ମୁଁ କହିବି କି ଝିଅମାନଙ୍କର ଗୋଟେ ଇଣ୍ଟ୍ୟୁସନ୍ ଥାଏ, ସେମାନେ ଜାଣିପାରନ୍ତି କିଏ ତାଙ୍କୁ ଭଲ ପାଆନ୍ତି କିଏ ନ ଭଲ ପାଆନ୍ତି। ବଟ୍ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଜାଣିପାରୁନାହାନ୍ତି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଆଉ ଟିକେ ମେହନତ କରିବାକୁ ପଡ଼ିବ ଆଣ୍ଡ ତାଙ୍କୁ ୟକିନ୍ ଦିଲାନା ପଡ଼େଗା କି ୟୁ ଲଭ୍ ହର୍ ଅ ଲଟ୍। ଆଣ୍ଡ ତାପରେ ସୂର୍ଯ୍ୟ ଭାଇ ଲେଖନ୍ତି, ମୁଁ ଜଣକୁ ବହୁତ ଭଲ ପାଏ, ତା ନାଁ ଜୁଲି, ସିଏ ମୋ ଉପରେ ରାଗିଛି, କଥା ହେଉନି, କିନ୍ତୁ ତାକୁ ଟିକେ କହିବ, କଥା ହେବ, ମୁଁ ତାକୁ ବହୁତ ଭଲ ପାଏ, ଲଭ୍ ୟୁ ଜୁଲି। ୱେଲ୍, ଏଇ ମେସେଜ୍ଟି ଜୁଲିଙ୍କ ପାଇଁ ଥିଲା। ଆଣ୍ଡ ନେକ୍ସଟ ମେସେଜ୍ ଲେଖିଛନ୍ତି ଜଗଜ୍ୟୋତି ଜେନା, ସେ ଲେଖନ୍ତି, ହାଇ, ମୁଁ ଜଣକୁ ବହୁତ ଭଲ ପାଉଛି, ତା ନାଁ ପ୍ରତିମା, ଆଉ ମୁଁ ତାକୁ ଆଇ ଲଭ୍ ୟୁ କହିପାରୁନି, ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ, ପ୍ରପୋଜ୍, ମୋ ପ୍ରପୋଜାଲ୍କୁ ତା ପାଖରେ ପହଞ୍ଚାଇ ଦିଅନ୍ତୁ। ହାଉ ସ୍ୱିଟ୍। ଓକେ, ନିଶ୍ଚୟ ପ୍ରତିମା, ଆପଣ ଯେଉଁଠି ବି ଅଛନ୍ତି ଆପଣଙ୍କ ପାଇଁ ଜଗଜ୍ୟୋତି ଜେନା ତାଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଅଛି ଆଣ୍ଡ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସୋ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଲାଇଫ୍ରେ ସେ ଆସନ୍ତୁ ତାହେଲେ ତାଙ୍କୁ ବି ଆପଣ କିଛି ଗୋଟେ ଏମିତି ସାଇନ୍ ଦେଇଦିଅନ୍ତୁ କି ସେ ବି ଖୁସି ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆଜିକା ମେସେଜ୍ ବକ୍ସର ମେସେଜେସ୍। ବର୍ତ୍ତମାନ ସମୟ ହେଉଛି ଆମର ଭିଡ଼ିଓର। ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ଗୋଟେ ଭିଡ଼ିଓ ଡେଡିକେଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏମିତି ହିଁ ଗୋଟେ ଭିଡ଼ିଓ। ହାଇ, ମୁଁ ହେଉଛି ଅନୁପ,
ଆଜି ମୋ ଭାଇର ଜନ୍ମଦିନ, ମୁଁ ବାଙ୍ଗଲୋରରେ ରହେ, ଆଜି ମୁଁ ତାକୁ ସରପ୍ରାଇଜ୍ ଦେବାକୁ ଆସିଛି, ସିଏ ଟୋଟାଲି ଜାଣିନି ମୁଁ ଆଜି ଆସିଛି ବୋଲି। ଆସନ୍ତୁ ଦେଖିବା ତାର ରିଆକ୍ସନ୍ କିପରି ଅଛି, ଆସନ୍ତୁ ଆସନ୍ତୁ। ହାଏ, ମୁଁ ହେଉଛି ଅନୁପ, ମୁଁ ହେଉଛି ଅରୁପ, ଇଏ ହେଉଛି ମୋ ବଡ଼ ଭାଇ। ଆଜି ମୋ ଜନ୍ମଦିନ, ଆଉ ମୋ ଭାଇ ବେଙ୍ଗଲୋରରେ ଜବ୍ କରୁଛି, ସେ ଏତେ ଦୂରରୁ ଖାସ୍ ମୋ ପାଇଁ ହିଁ ଆସିଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ଆଉ ଦିସ୍ ଇଜ୍ ଦ ବେଷ୍ଟ ଗିଫ୍ଟ ଅଫ୍ ମାଇ ଲାଇଫ୍। ମୋ ଭାଇକୁ ମୁଁ ବହୁତ ହି ଭଲ ପାଏ, ଆଉ ବହୁତ ଦିନ ହେଲାଣି ମୋ ଜବ୍ ପାଇଁ ମୁଁ ୟା ସାଙ୍ଗେ ଦେଖା କରିପାରୁନି ବୋଲି। ୟାର ବର୍ଥଡ଼େରେ ମୁଁ କେବେ ବି କେଉଁଠି ନା ଥାଏ, ମୁଁ ସିଓର ଗୋଟେ ଦିନ ଯେମିତି ହେଲେ ୟା ପାଖକୁ ଆସି ଦେଖା କରିବି। ଇଏ ମୋ ଲାଇଫ୍ର ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଥ୍ୟାଙ୍କ ଟୁ ଏକା ଏକା ଭଲ ଲାଗିଲା ଆଣ୍ଡ ତରଙ୍ଗ ମ୍ୟୁଜିକ୍ ଆମର ମେମୋରିକୁ ସେୟାର କରିବା ପାଇଁ। ଥ୍ୟାଙ୍କ ୟୁ। ଇଏ ଥିଲା ଆମ ଏକା ଏକା ଭଲ ଲାଗିନାର ଭିଡ଼ିଓ। ଫ୍ରେଣ୍ଡସ୍, ରିଲେସନ୍ସିପ୍ ଗୁଡ଼ାକ ଏତେ ସୁନ୍ଦର, ତାକୁ ସାଇତିକି ରଖିଲେ ବହୁତ ହି ସୁନ୍ଦର, ଆଉ ଯଦି ସାଇତିକି ରଖି ନ ଜାଣିଛନ୍ତି ତାହେଲେ ଜମା ସୁନ୍ଦର ନୁହଁ। ବଟ୍ ଆମେ ଜାଣିଛୁ କି ରିଲେସନ୍ସିପ୍କୁ ସୁନ୍ଦର କିନା ରଖିବା ଆମର ରେସ୍ପନ୍ସିବିଲିଟି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ଆପଣଙ୍କ ରିଲେସନ୍ସିପ୍କୁ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ଫଟାଫଟ୍ ଆପଣଙ୍କ ଫଟୋଗ୍ରାଫ୍ସ ଆମକୁ ପଠାଇ ଦିଅନ୍ତୁ। ଆମର ଇମେଲ୍ ଆଡ୍ରେସ୍ ହେଉଛି ekaeka.sampark@gmail.com ଆଣ୍ଡ ଆମେ ବନେଇବୁ ଆପଣଙ୍କ ପାଇଁ ଏମିତି ହିଁ ଗୋଟେ ଭିଡ଼ିଓ। ତେବେ ଚାଲନ୍ତୁ, ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖା ହେବ। ଯିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ଆମକୁ ମେସେଜ୍ ପଠାଇବାକୁ ଚାହାନ୍ତି ତାହେଲେ ଆମ SMS କୋଡ୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ, ତାପରେ ଲେଖିବେ EBL, ତାପରେ ଆପଣଙ୍କ ମେସେଜ୍ ଲେଖିବେ ଆଉ ପଠାଇଦେବେ 56060କୁ। ଏବଂ ଯେଉଁମାନେ ଫେସବୁକ୍ରେ ଅଛନ୍ତି ଆପଣଙ୍କ ପାଇଁ ଅଛି ଆମ ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେ ନା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମେସେଜ୍ ଡ୍ରପ୍ କରନ୍ତୁ ଆମ ମେସେଜ୍ ବକ୍ସରେ। ୱେଲ୍, ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖା ହବ ନେକ୍ସଟ ଏପିସୋଡ୍ରେ। ବଟ୍ ଯିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ପିପଲ୍ ହୁ ମେକ୍ ଏକ୍ସକ୍ୟୁଜେସ୍ ଦେ ନେଭର୍ ମେକ୍ ମନି। ମାନେ ଯେଉଁ ଲୋକମାନେ ସବୁବେଳେ ବାହାନା ବନାନ୍ତି ସବୁ କଥାରେ, କିଛି ନା କିଛି ଗୋଟେ ନିଜ ଦୋଷ ଥିଲେ ବି ଏମିତି ଗୋଟେ ବାହାନା ବନେଇ ଦିଅନ୍ତି ଯେମିତିକି କିଛି ଦୋଷ ହିଁ ନାହିଁ, ସେମାନେ କେବେ ବି ପଇସା ବନେଇ ପାରନ୍ତିନି। ବୁଝିପାରିଲେ ତ? ଯଦି ଆପଣଙ୍କୁ ପଇସା ବନେଇବାର ଅଛି, ଯଦି ଆପଣଙ୍କୁ ରିଚ୍ ହେବାର ଅଛି, ତାହେଲେ କେବେ ବି ବାହାନା ବନାନ୍ତୁନି। ପ୍ରବ୍ଲେମ୍ ହେଲା ମାନେ ଫେର୍ସେ କୋଶିଶ କର ଆଣ୍ଡ ଦେଖିବେ ଆପଣ ୱାର୍ଲଡ୍ର ଟପ୍ରେ ନିହାତି ପହଞ୍ଚିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ୍ରେ। ଟିଲ୍ ଦେନ୍, କିପ୍ ସ୍ମାଇଲିଂ, ଗୁଡ୍ ନାଇଟ୍ ଆଣ୍ଡ ଟେକ୍ କେୟାର।